ମଧୁବନ ଜଙ୍ଗଲରେ ବହୁତ ପକ୍ଷୀ ପରିବାର ମିଳିମିଶି ରହୁଥାନ୍ତି। ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦରେ କେତେବେଳେ ରାତି ପାହି ସକାଳ ହୋଇ ଜଣାପଡ଼େନି। ସମସ୍ତେ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୋଇ ରହୁଥାନ୍ତି। ଜଙ୍ଗଲର ମୁଖିଆ କାଳୁକାଉ ସମସ୍ତଙ୍କ ସୁବିଧା ଅସୁବିଧା ବୁଝୁଥାଏ। ସକାଳ ହେଲେ ଯେ ଯାହା କାମରେ ବାହାରି ଯାଆନ୍ତି। ସଞ୍ଜକୁ ଜଙ୍ଗଲ ମୁଣ୍ଡ ପରଗଛରେ ସବୁ ପକ୍ଷୀମାନେ ଏକାଠି ହେଇ ଜଙ୍ଗଲର ସୁବିଧା ଅସୁବିଧା ଆଲୋଚନା କରନ୍ତି। ଆଜି ବି ସଞ୍ଜକୁ ସବୁ ପକ୍ଷୀମାନେ ଜଙ୍ଗଲ ମୁଣ୍ଡରେ ଏକାଠି ହେଇଥାନ୍ତି। କିରେ ମକରା, ତୁ ସେପଟେ ହରିଆ କାନରେ କ'ଣ ଫୁସ୍ଫୁସ୍ ହେଇ କହୁଛୁ? ଯାହା କହିବାର ଅଛି ଟିକେ ବଡ଼ ପାଟିରେ କହୁନୁ, ଆମେ ବି ଟିକେ ଶୁଣନ୍ତୁ। ସାନ୍ତେ, କଥା କ'ଣ କି, ଆଉ ଦୁଇ ଦିନ ପରେ ଶ୍ରାବଣ ମାସର ଶେଷ ସୋମବାର ପଡ଼ୁଛି। ଆମେ ସମସ୍ତେ କଥା ହଉଥିଲୁ ଆରପଟ ନଦୀ କୂଳରେ ଥିବା ବାଲୁଙ୍କେଶ୍ୱରଙ୍କ ପାଖରେ ପାଣି ଟିକେ ଢାଳି ଆସିବା ପାଇଁ, ଏଇ କଥା ହଉଥିଲୁ ଆଉ। ଆରେ ମକରା, ଇଏ ତ ବହୁତ ଭଲ ଖୁସିର କଥା, ଆମେ ଯାଇକି ସମସ୍ତେ ବାଲୁଙ୍କେଶ୍ୱର ଉପରେ ପାଣି ଢାଳିବା ଆଉ ଭଲ ଅରୁଆର୍ଣ୍ଣ ଡାଲମା ଗୋଟେ କରି ଖାଇକି ଘରକୁ ଫେରି ଆସିବା। ହଁ ଯେ ଆଜ୍ଞା, ହେଲେ ଗୋଟେ ଅସୁବିଧା ଅଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇ ମଦନା ଚଢ଼େଇ ମୁହଁକୁ ଚାହିଁ ରହନ୍ତି। ଆରେ ମକରା, କ'ଣ ଅସୁବିଧା ଅଛି? ସାନ୍ତେ, ସେଇ ନଦୀ କୂଳରେ ଯେଉଁ ଗୋଟେ ବଡ଼ ବର ଗଛ ଅଛି, ସେଇଠି ଗୋଟେ ବାଟୋଇ ପକ୍ଷୀର ଆତ୍ମା ବୁଲୁଛି, ଆଉ ସେଇ ବାଟ ଦେଇ ଯିଏ ବି ଯାଉଛନ୍ତି ସେ ବାଟୋଇ ପକ୍ଷୀର ଆତ୍ମା ସେମାନଙ୍କୁ ହଇରାଣ କରୁଛି। ମଦନା ମୁହଁରୁ ଏପରି କଥା ଶୁଣି ସବୁ ପକ୍ଷୀମାନେ ଡରରେ ଥରିବାକୁ ଲାଗିଲେ। ଆରେ, ଇଏ ତ ବଡ଼ ଅସୁବିଧା କଥା। ହଉ, ଯାହା ବି ହଉ, ଆମେ ସମସ୍ତେ ଯାଇକି ବାଲୁଙ୍କେଶ୍ୱରଙ୍କ ଉପରେ ପାଣି ଢାଳିକି ଆସିବା। ତମେମାନେ ବ୍ୟସ୍ତ ହୁଅନି, ତମେମାନେ ସବୁ ଘରକୁ ଯାଅ, ମୁଁ ଏହାର କିଛି ନା କିଛି ଗୋଟେ ବନ୍ଦୋବସ୍ତ କରୁଛି। ତାପରେ ସବୁ ପକ୍ଷୀମାନେ ନିଜ ନିଜ ଘରକୁ ଫେରି ଯାଆନ୍ତି। ହଇ, କ'ଣ ହେଇଛି, ଜଙ୍ଗଲ ମିଟିଂରୁ ଆସିଲା ବେଳୁ ମୁହଁ ଶୁଖେଇକି ବସିଛ। ହଁ ଶୁଣ, ଘରେ ଅଟା ପିଆଜ କିଛି ହେଲେ ବି ନାହିଁ, ତମେ ଯାଇ ସାଧୁଆ କକା ଦୋକାନରୁ ନେଇ ଆସିଲେ ମୁଁ ରୋଷେଇ କରିବି। ଆରେ କଥା କ'ଣ କି ଶାନ୍ତି, ଆମେ ସବୁ ଜଙ୍ଗଲ ମିଟିଂରେ ଆଲୋଚନା କରୁଥିଲୁ କି ଆରପଟ ଜଙ୍ଗଲରେ ନଦୀ କୂଳରେ ଥିବା ବାଲୁଙ୍କେଶ୍ୱରଙ୍କ ପାଖରେ ପାଣି ଢାଳିକି ଆସିଥାନ୍ତୁ ଏଇ ବର୍ଷ, ହେଲେ ଗୋଟେ ଅସୁବିଧା, ସେଠାରେ ଗୋଟେ ବଡ଼ ବର ଗଛ ଅଛି, ଆଉ ସେଇ ବର ଗଛରେ ଗୋଟେ ବାଟୋଇ ପକ୍ଷୀର ଆତ୍ମା ବୁଲୁଛି, ସେଇପଟି ଯିଏ କୁଆଡ଼େ ଯାଉଛନ୍ତି ତାଙ୍କୁ ସେ ବାଟୋଇ ପକ୍ଷୀର ଆତ୍ମା ବାହାରି ହଇରାଣ କରୁଛି, ମକର ଏଇ କଥା କହୁଥିଲା। ଏ ମା, ଏ ତ ମହାବିପଦ, କ'ଣ ହବ ପୁଣି? କ'ଣ ଆଉ ହବ, କାଳୁ ସାନ୍ତେ କହିଛନ୍ତି ସେ କିଛି ନା କିଛି ଗୋଟେ ବନ୍ଦୋବସ୍ତ କରିବେ, ଯାହା କାଳୁ ସାନ୍ତ କରିବେ ଆଉ। ତାପରେ ରାତି ହେଇଯାଏ, ଜଙ୍ଗଲ ଯାକର ପକ୍ଷୀ ଖାଇସାରି ଶୋଇପଡ଼ନ୍ତି। ରାତି ପାହି ସକାଳ ହୁଏ, ଯେ ଯାହା କାମରେ ବାହାରି ଯାଆନ୍ତି। ସଞ୍ଜକୁ ପୁଣି ସମସ୍ତେ ଆସି ବରଗଛ ମୂଳେ ଏକାଠି ହୁଅନ୍ତି। ତମେ କେହି ବ୍ୟସ୍ତ ହୁଅନି, ମୁଁ ବିଦ୍ୟାଧର ପଣ୍ଡିତଙ୍କ ସହିତ କଥା ହେଇଯାଇଛି, ସେ ନଦୀ ପାଣିକୁ ମନ୍ତୁରେଇକି ବିଦ୍ୟାଧର ପଣ୍ଡିତ ସେ ଗଛ ଉପରେ ପକାଇଦେବେ, ସେ ଗଛରେ ଯେଉଁ ବାଟୋଇ ପକ୍ଷୀର ଆତ୍ମା ଅଛି ସବୁଦିନ ପାଇଁ ସେ ବାଟୋଇ ପକ୍ଷୀର ଆତ୍ମା ଶାନ୍ତି ପାଇଯିବ। ଆଉ ହଁ ମକରା, ଭୋଜିରେ ଯାହା ଯାହା ସବୁ ଲାଗିବ ତୁ ଗାଁ ମୁଣ୍ଡରେ ଥିବା ହାଟରୁ ସବୁ ଜିନିଷ ନେଇ ଆସିବୁ, ଏ ଦାୟିତ୍ୱ ତୋ ଉପରେ ରହିଲା। ହଉ ଆଜ୍ଞା, ମୁଁ ଗାଁ ମୁଣ୍ଡ ହାଟକୁ ଯାଇକି ସବୁ ଜିନିଷ ପତ୍ର ନେଇ ଆସିବି। ହେଇଟି, ତମେ ଯେଉଁ କଥା କହୁଛ ମୁଁ ବୁଝୁଛି ଯେ, ହେଲେ ଏ କ'ଣ ସମ୍ଭବ, ଏତେ ଦିନ ଧରି ଯେଉଁ ଆତ୍ମା ବୁଲୁଛି ସେ କ'ଣ ଏତେ ସହଜରେ ଶାନ୍ତି ପାଇବ? ହଁ ଲୋ ଗୋରୀ, ସବୁ ହବ, ମହାଦେବଙ୍କର କୃପା ଯଦି ରହିବ ସବୁ ଅସମ୍ଭବ ବି ସମ୍ଭବ ହେଇଯିବ। ଆରେ ଶୁଣ, ତମେମାନେ କାଲି ସକାଳ ଟିକେ ଜଲ୍ଦି ବାହାରି ପଡ଼ିବ, ପଣ୍ଡିତଙ୍କର କେଉଁଠି ଗୋଟେ ପୂଜା ଅଛି, ମୁଁ ପଣ୍ଡିତଙ୍କୁ ନେଇକି ତମ ପଛେ ପଛେ ଯାଇ ପହଞ୍ଚିଯିବି, ତମେମାନେ ଡରିବା ଦରକାର ନାହିଁ। ସବୁ କିଛି ଆଲୋଚନା ସାରି ସମସ୍ତେ ନିଜ ନିଜ ଘରକୁ ଫେରନ୍ତି। ସମସ୍ତେ ନିଜ ନିଜ ଘରକୁ ଫେରି ଖାଇସାରି ଶୋଇପଡ଼ନ୍ତି ଓ ପରଦିନର ଗୋଟେ ନୂଆ ସକାଳକୁ ଅପେକ୍ଷା କରିଥାନ୍ତି। ପରଦିନ ସକାଳେ ମକରା, ହରିଆ ଓ ଜଙ୍ଗଲର ଅନ୍ୟ ସବୁ ପକ୍ଷୀମାନେ ମହାଦେବଙ୍କ ଲିଙ୍ଗରେ ପାଣି ଢାଳିବା ପାଇଁ ବାହାରି ଯାଆନ୍ତି। ସାଙ୍ଗରେ ସେମାନେ ବେଲପତ୍ର, କ୍ଷୀର, ପାଣିଗଡ଼ୁ ଓ ଭୋଗ ସବୁ କିଛି ସଜାଡ଼ି ନିଅନ୍ତି ଓ ମହାଦେବଙ୍କର ଜୟ ଜୟ ଗାନ କରି ଆରପଟ ଜଙ୍ଗଲ ଅଭିମୁଖେ ଯାତ୍ରା କରନ୍ତି। ଏପଟେ କାଳୁକାଉ ପଣ୍ଡିତଙ୍କୁ ଧରି ଯିବା ପାଇଁ ପଣ୍ଡିତଙ୍କ ପାଖକୁ ପଳେଇ ଯାଏ। ମକରା, ହରିଆ, ମଦନା ସହ ଅନ୍ୟ ପକ୍ଷୀମାନେ ନଦୀ କୂଳ ପାଖେ ପହଞ୍ଚି ଯାଆନ୍ତି ଓ ସାଙ୍ଗେ ସାଙ୍ଗେ ନଦୀ କୂଳରେ ଥିବା ସେଇ ଗଛଟି ହଲିବାକୁ ଲାଗେ। ହରିଆ ଭାଇ, ଦେଖେ ଗଛ କେମିତି ହଲିଲାଣି,
ମୋତେ ଲାଗୁଛି ଏ ବାଟୋଇ ପକ୍ଷୀର ଆତ୍ମା ଆଜି ଆମକୁ ଆଉ ଛାଡ଼ିବନି। ଆରେ ହଁ ରେ ମକରା, ମୋତେ ବହୁତ ଡର ଲାଗିଲାଣି, କ'ଣ କରିବା ଯେ, କାଳୁ ସାଆନ୍ତଙ୍କର ଏଯାଏ ବି ଦେଖା ନାହିଁ। ଏତିକି ବେଳେ କାଳୁ କାଉ ଆସି ପଛରୁ ଡାକେ। ଆରେ ତମେ ମାନେ କେହି ବ୍ୟସ୍ତ ହୁଅନି, ଆଉ ଡରିବା ବି ଦରକାର ନାହିଁ, ମୁଁ ଆସିଗଲିଣି, କିଛି ବି ଅସୁବିଧା ହବନି। ସଙ୍ଗେ ସଙ୍ଗେ କାଳୁ କାଉ ଏକ ପତ୍ର ନେଇ ନଦୀରୁ ପାଣି ଆଣି ଗଛ ପାଖକୁ ପକେଇବାକୁ ପଳେଇ ଯାଏ। କାଳୁ କାଉ ସାଙ୍ଗେ ସାଙ୍ଗେ ସେ ପାଣି ନେଇ ସେ ଗଛ ଉପରେ ଢାଳି ଦିଏ ଓ ଗଛଟି ସାଙ୍ଗେ ସାଙ୍ଗେ ରାଣ ଦେଲା ଭଳି ପୂର୍ବ ଭଳି ରହିଯାଏ। ତମେ ମାନେ ଆଉ ଡେରି କରନି, ଶୁଭ ବେଳା ଗଡି ଯାଉଛି, ଜଲ୍ଦି ପାଣି ନେଇକି ଠାକୁରଙ୍କ ଉପରେ ଢାଳି ଦିଅ। ସେପଟରୁ କାଳୁ କାଉ ପଣ୍ଡିତଙ୍କୁ ନେଇ ଆସି ପହଞ୍ଚି ଯାଏ। ଆରେ ତମ ମାନଙ୍କର କଣ ହେଇଛି, ତମେ ଏମିତି ଆଶ୍ଚର୍ଯ୍ୟ ହେଇ ମତେ ଅନେଇଛ, ଆସିବାରେ ମୋର ଟିକେ ଡେରି ହେଇଗଲା, ପଣ୍ଡିତଙ୍କର ଗୋଟେ ଜାଗାରେ ଟିକେ ପୂଜା ଥିଲା ତ ସେଇଥିପାଇଁ ଟିକେ ଡେରି ହେଇଗଲା। ସାନ୍ତେ ଆମେ ତ ତମକୁ ଆଉ ଟିକେ ଆଗରୁ ଦେଖିଥିଲୁ, ତମେ ସେ ମନ୍ତୁରା ପାଣି ଆଣିକି ଗଛ ଉପରେ ପକଉଥିଲ, ଆଉ ସେ ଗଛଟା ଜୋରରେ ହଲୁଥିଲା, ତମେ ମନ୍ତୁରା ପାଣି ପକେଇଦେଲାଠୁ ସେ ଗଛଟା ଶାନ୍ତ ହେଇଗଲା। ଆରେ କାଇଁ ସେ ବାହାସ୍ପଟିଆ କଥା ଗୁରା କହୁଛୁ କହିଲୁ, ମୁଁ ପରା ଏବେ ଏବେ ଆସୁଛି ପଣ୍ଡିତଙ୍କୁ ନେଇକି, ଆଉ କେତେବେଳେ ଯାଇକି ସେ ମନ୍ତୁରା ପାଣି ଗଛ ଉପରେ ପକଉଥିଲି। ତାପରେ ମଦନା ଘଟି ଯାଇଥିବା ସବୁ ଘଟଣା କାଳୁ କାଉ ଆଗରେ କହିବାକୁ ଲାଗିଲା। ଆରେ ନିଜେ ପ୍ରଭୁ ଆସି କାଳୁ ସାଆନ୍ତଙ୍କ ରୂପରେ ତମମାନଙ୍କୁ ଏ ବିପଦରୁ ରକ୍ଷା କରିଛନ୍ତି, ତମେମାନେ ବହୁତ ଭାଗ୍ୟବାନ। ଆରେ ଏତେ ବଡ଼ ଚମତ୍କାର ହେଇଗଲା ଆଉ ମୁଁ ଦେଖିପାରିଲିନି, ହଉ ଛାଡ଼ ମୋର ଦୁର୍ଭାଗ୍ୟ, ଆଉ କାଇଁ ଡେରି କରୁଛ, ଚାଲ ଯିବା ଠାକୁରଙ୍କ ଉପରେ ପାଣି ଢାଳିବା। ପକ୍ଷୀମାନେ ମହା ଆନନ୍ଦରେ ମହାଦେବଙ୍କ ଲିଙ୍ଗରେ ପାଣି ଢାଳି ଭୋଜି ଭାତ ଖାଇ ଖୁସିରେ ଘରକୁ ଫେରିଲେ ଓ ସେ ବାଟୋଇ ପକ୍ଷୀର ଆତ୍ମା ସବୁଦିନ ପାଇଁ ଶାନ୍ତି ପାଇଗଲା। ସୁନାମାଳି ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି, ସେଇ ଜଙ୍ଗଲରେ ଶାନ୍ତି ଚଢ଼େଇ ରହୁଥାଏ, ତାର ନିଜର ବୋଲି କେହି ନାହାନ୍ତି, ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ସେ ନିଜର ବୋଲି ଭାବେ। ଜଙ୍ଗଲର ସବୁ ପକ୍ଷୀମାନଙ୍କର ଛୁଆମାନେ ଶାନ୍ତି ଚଢ଼େଇକୁ ଜେଜେମା ଜେଜେମା ଡାକନ୍ତି। ପ୍ରତି ରବିବାରେ ପକ୍ଷୀ ଛୁଆମାନେ ଶାନ୍ତି ଚଢ଼େଇ ଘରକୁ ଯାଆନ୍ତି, ସେମାନଙ୍କ ପାଇଁ ସେ ମିଠା ମିଠା କୋଳି ରଖିଥାଏ, ଆଉ ସେମାନଙ୍କ ପାଇଁ ତା ଗପମୁଣିରୁ ସୁନ୍ଦର ସୁନ୍ଦର କପର ପସରା ଖୋଲି ଦିଏ। ଏମିତି ଏମିତିରେ ଶାନ୍ତି ଚଢ଼େଇର ଦିନ କଟିଯାଏ, ସେ ବହୁତ ଖୁସିରେ ଥାଏ। ଗୋଟିଏ ଦିନର କଥା, ସେଦିନ ବି ରବିବାର ଥାଏ। ଆରେ ଚିଣ୍ଟୁ, ତୋର କ'ଣ ମନେ ନାହିଁ କି ଆଜି ପରା ରବିବାରେ ଶାନ୍ତି ଜେଜେମା ପାଖକୁ ଯିବାନି କି ଗପ ଶୁଣିବା ପାଇଁ? ଆରେ ହଁ ତ ଯୋଗୁ, ଆଜି ରବିବାର ବୋଲି ମୋର ବିଲକୁଲ ବି ମନେ ନଥିଲା, ଶାନ୍ତି ଜେଜେମା ଆମକୁ ଅନେଇକି ବସିଥିବେ, ଚାଲ ଆମେ ମିନୁ ଆଉ ବୁଲବୁଲକୁ ବି ଡାକି ନବା। ତାପରେ ସମସ୍ତେ ମିଶି ଶାନ୍ତି ଚଢ଼େଇ ଘରକୁ ଚାଲି ଯାଆନ୍ତି। ଶାନ୍ତି ଚଢ଼େଇ ପକ୍ଷୀ ଛୁଆମାନଙ୍କୁ ଦେଖି ବହୁତ ଖୁସି ହେଇଯାଏ। ଆରେ ପିଲାମାନେ ଆସ ଆସ, ମୁଁ ତ ତମମାନଙ୍କୁ ହିଁ ଅପେକ୍ଷା କରିଥିଲି, ବସ ସମସ୍ତେ ବସ। ଜେଜେମା ଜେଜେମା, ଆମ ପାଇଁ ଆଜି କ'ଣ ଖାଇବା ପାଇଁ ରଖିଛ? ହଁ ରେ ଜଗୁ, ମୁଁ ଜାଣିଛି ତୁ ମୋର ଭୋକ ବିକଳାଟା, ଏଇ ନିଅ ଜାମୁକୋଳି ଦିଟା ରଖିଥିଲି, ସମସ୍ତେ ମିଶିକି ଖାଅ। ତାପରେ ସମସ୍ତେ ମିଶି କୋଳି ଖାଇବାକୁ ଲାଗନ୍ତି। ଜେଜେମା ଜେଜେମା, ଆଜି ତମ ଗପ ମୁଣିରେ ଆମ ପାଇଁ କ'ଣ ଗପ ରଖିଛ, ଜଲ୍ଦି କୁହ ନା ଜେଜେମା, ଆମେ ଶୁଣିବୁ। ହଁ ରେ ପିଲାମାନେ ଶୁଣ, ଏଇଟା କିନ୍ତୁ ଗପ ନୁହଁ, ଏଇଟା ସତ କଥା। ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋ ଜେଜେମା ମୋତେ କହୁଥିଲା, ଆମ ଜଙ୍ଗଲକୁ ଲାଗି ଯୋଉ କାଞ୍ଚନ ଜଙ୍ଗଲ ଅଛି, ସେଠି ଅନେକ ଦିନ ତଳେ ମିଟୁ ମହାରାଜଙ୍କର ଶାସନ ଚାଲୁଥିଲା। ତାଙ୍କର ଗୋଟେ ବହୁତ ସୁନ୍ଦର ଝିଅଟିଏ ଥିଲା, ତା ନାଁ ସୁନା। ମିଟୁ ମହାରାଜ କିନ୍ତୁ ବହୁତ ଲୋଭୀ ଆଉ ରାଗି ଥିଲେ, ଆଉ ସୁନାକୁ ବହୁତ ଭଲ ପାଉଥିଲେ, ସେଥିପାଇଁ ତାଙ୍କର ଗୋଟିଏ ବୋଲି ଝିଅର ନାଁ ସୁନା ରଖିଥିଲେ। ଆରେ ଇଏ କ'ଣ, ଆଜି କ'ଣ ମୋ ପାଇଁ ସୁନା ଥାଳିରେ ଖାଇବା ବଢ଼ା ଯାଇନି? ରାମୁ ଏ ରାମୁ, କୋଉଠି ଅଛୁ, ଏଠାକୁ ଜଲ୍ଦି ଆସ। ଆଜ୍ଞା ମଣିମା, କୁହନ୍ତୁ ମୁଁ ଆପଣଙ୍କର କି ସେବା କରିପାରେ? ଆରେ ରାମୁ, ତୋର ଏତେ ବଡ଼ ସାହସ କେମିତି ହେଲା, ଆଜି ମୋ ପାଇଁ କାହିଁକି ସୁନା ଥାଳିରେ ଖାଇବା ବଢ଼ା ଯାଇନି? ମଣିମା, ଆପଣଙ୍କର ତ ସେଇ ଗୋଟିଏ ବୋଲି ସୁନା ଥାଳି, ଆଜି ସେଇ ସୁନା ଥାଳିରେ ସାନ ମା ମାନେ ଆପଣଙ୍କ ଝିଅ ଖେଳିବାକୁ ଜିଦି କରୁଥିବାରୁ ସେ ସୁନା ଥାଳିଟି ତଳେ ପଡ଼ି ଭାଙ୍ଗି ଯାଇଛି। ଏହା ଶୁଣି
ମିଟୁ ରାଜା ବହୁତ ରାଗିଯାଆନ୍ତି, କିନ୍ତୁ କ'ଣ କରିବେ, ତାଙ୍କର ତ ଗୋଟିଏ ବୋଲି ଝିଅ, ତାକୁ ବି ସେ ବହୁତ ଭଲ ପାଆନ୍ତି। ତାପରେ ମିଟୁ ରାଜା ମନ ଦୁଃଖରେ ସେଠାରୁ ଚାଲିଯାଆନ୍ତି। ଗୋଟିଏ ଦିନ ରାତିରେ ମିଟୁ ରାଜାଙ୍କୁ ନିଦ ନଥାଏ, ସେ ତାଙ୍କର ସୁନ୍ଦର ବଗିଚାରେ ବୁଲୁଥାନ୍ତି। ଦେଖିଲେ ତାଙ୍କ ପୋଖରୀରେ ଗୋଟେ ସୁନ୍ଦର ପରି ଗାଧେଇବାକୁ ଆସିଛି, ସେ ତା ପାଖକୁ ଚାଲିଯାଆନ୍ତି। ପରି, ତମେ କ'ଣ ସବୁଦିନ ମୋ ବଗିଚାର ଏଇ ପୋଖରୀକୁ ଗାଧେଇବାକୁ ଆସୁଛ? ହଁ ମିଟୁ ମହାରାଜ, ମୋତେ ତୁମର ଏ ପୋଖରୀ ବହୁତ ଭଲ ଲାଗେ, ମୁଁ ସବୁଦିନ ଏଠାକୁ ଗାଧେଇବାକୁ ଆସେ। ତମେ ଏମିତି କେମିତି ଗାଧେଇକି ଚାଲି ଯାଉଛ? ଏହା ବଦଳରେ ତମକୁ ମୋତେ କିଛି ଦବାକୁ ପଡିବ। ହଁ ମିଟୁ ମହାରାଜ, କୁହ ତୁମେ କ'ଣ ଚାହୁଁଛ? ସାଙ୍ଗେ ସାଙ୍ଗେ ସେ କିଛି ନ ଭାବି କହି ପକେଇଲେ, ମୋତେ ଏମିତି କିଛି ଶକ୍ତି ଦିଅ, ମୁଁ ଯାହା ଛୁଇଁବି ତାହା ସବୁ ସୁନା ହେଇଯିବ। ପରି ସାଙ୍ଗେ ସାଙ୍ଗେ ତାହା ହିଁ ହଉ କହି ସେଠାରୁ ଚାଲିଯାଏ। ତାପରେ ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ। ମିଟୁ ମହାରାଜ ଡେରି ନ କରି ତାଙ୍କର ସବୁ ଜିନିଷପତ୍ରକୁ ଛୁଇଁବାକୁ ଲାଗନ୍ତି। ସତକୁ ସତ ସବୁ କିଛି ସୁନା ହେଇଯାଏ, ଖୁସିରେ ତାଙ୍କ ପାଦ ଆଉ ତଳେ ଲାଗୁନଥାଏ। ତାଙ୍କୁ ଭୋକ ଲାଗୁଥାଏ, କିଛି ନ ଭାବି ସେ କିଛି ଖାଦ୍ୟ ଖାଇବାକୁ ଯାଆନ୍ତି ଓ ଖାଇବାକୁ ଥିବା ଖାଦ୍ୟକୁ ସେ ଯେମିତି ଛୁଇଁଛନ୍ତି ତାହା ସବୁ ସୁନା ହେଇଯାଏ। ଆରେ ଇଏ କ'ଣ, ଏ ଖାଦ୍ୟ ଗୁଡ଼ାକ ବି ସବୁ ସୁନା ହେଇଗଲା? ଏ ଖାଦ୍ୟ ଗୁଡ଼ାକ ଯଦି ଏମିତି ସବୁ ସୁନା ହେଇଯିବ ତାହେଲେ ମୁଁ ଖାଇବି କ'ଣ, ଆଉ ମୁଁ ବଞ୍ଚିବି କେମିତି? ତଥାପି ମିଟୁ ମହାରାଜଙ୍କର ଦୁଃଖ ନଥାଏ। ଏତିକି ବେଳେ ତାଙ୍କ ଝିଅ ସୁନା ତାଙ୍କ ପାଖକୁ ଚାଲି ଆସେ ଓ ତାକୁ ଯେମିତି ସେ ଖୁସିରେ ଗେଲ କରିବାକୁ ଯାଆନ୍ତି ସେ ବି ସୁନା ହେଇଯାଏ। ନା ଆଉ କିଛି କଥା କୁହେ ନା ଆଉ ହସେ, ମିଟୁ ମହାରାଜ ଏଥର ପୁରା ପୁରୀ ଭାଙ୍ଗି ପଡ଼ନ୍ତି। ସୁନାର ଲୋଭରେ ସେ ଆଜି ସବୁ କିଛି ହରେଇ ସାରିଥାନ୍ତି, ଏମିତିକି ତାଙ୍କର ସବୁଠୁ ପ୍ରିୟ ତାଙ୍କ ଝିଅ ସୁନାକୁ ବି। ଏମିତି ମନ ଦୁଃଖରେ ଯାଇ ସେ ପରୀକୁ ଅପେକ୍ଷା କରି ସେ ପୋଖରୀ କୂଳରେ ବସିଥାନ୍ତି। ତାପରେ ପରୀ ସେଠାକୁ ଚାଲି ଆସେ। ଆରେ ମିଟୁ ମହାରାଜ, ତମ ପାଇଁ ତ ଆଜି ସବୁଠୁ ବେଶୀ ଖୁସିର ଦିନ, ତୁମେ ଏମିତି ମନ ଦୁଃଖ କ'ଣ ପାଇଁ କରିଛ? ପରୀ, ମୋ ପାଖରେ ଖାଲି ଏଇ ପୋଖରୀଟି ବାକି ଅଛି ଯାହାକୁ ମୁଁ ଛୁଇଁନି, ନହେଲେ ସୁନାର ଲୋଭରେ ମୋ ଜୀବନର ମୁଁ ସବୁ କିଛି ହରେଇ ସାରିଛି। ତମେ ଦୟାକରି ମୋର ସେଇ ପୁରୁଣା ଜୀବନ ମୋତେ ଫେରେଇ ଦିଅ, ମୁଁ ପୂର୍ବ ପରି ବଞ୍ଚିବାକୁ ଚାହୁଁଛି। ହଁ ମିଟୁ ମହାରାଜ, ତୁମେ ଠିକ କହିଛ, ଏଇ ପୋଖରୀ ହିଁ ତୁମକୁ ତୁମର ସେଇ ପୁରୁଣା ଜୀବନ ଫେରେଇ ଦବ। ଏଇ ପୋଖରୀର ପାଣିକୁ ନେଇ ସୁନା ହେଇଯାଇଥିବା ଜିନିଷ ଉପରେ ପକେଇ ଦିଅ, ସେ ପୂର୍ବ ଭଳି ହେଇଯିବ। ତାପରେ ମିଟୁ ମହାରାଜ ସେ ପୋଖରୀର ପାଣିକୁ ନେଇ ତାଙ୍କ ଝିଅ ସୁନା ଆଉ ସବୁ ଜିନିଷ ଉପରେ ପକେଇ ଦିଅନ୍ତି ଓ ସେମାନେ ସବୁ ପୂର୍ବ ଭଳି ହେଇଯାଆନ୍ତି ଓ ମିଟୁ ମହାରାଜ ଖୁସିରେ ରହିବାକୁ ଲାଗନ୍ତି। ଆଚ୍ଛା ପିଲାମାନେ, ଗପଟି କେମିତି ଲାଗିଲା? ହଁ ଜେଜେମା, କାହାଣୀଟି ବହୁତ ଭଲ ଲାଗିଲା। ଆଚ୍ଛା ଚିଣ୍ଟୁ, ତୁ ଏ ଗପରୁ କ'ଣ ଶିଖିଲୁ? ଜେଜେମା, ଜମାରୁ ବି ଅତି ଲୋଭ କରିବା କଥା ନୁହଁ, ଅତି ଲୋଭ କଲେ ମିଟୁ ମହାରାଜଙ୍କ ପରି ଅବସ୍ଥା ହେଇଯିବ। ହଉ ପିଲାମାନେ ଯାଅ, ଆଜି ବହୁତ ଡେରି ହେଇଗଲାଣି, ଆର ରବିବାରକୁ ଆଉ ଗୋଟେ ନୂଆ ଗପ ଶୁଣିବା। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ଭିଡିଓରେ।